जय जगन्नाथ आपको प्रज्योतिष को स्वागतम। देखନ୍ତୁ ମାନେ ଆମର ବର୍ଷକ 12 ମାସ ଭିତରେ ତ ସବୁ ମାସରେ ସବୁ ସପ୍ତାହରେ ଗୋଟେ ଗୋଟେ ଗୁରୁବାର ପଡ଼ିଥାଏ। ମାନେ ମାସରେ ଆପଣଙ୍କ 4ଟି ଗୁରୁବାର କି ବେଳେ ବେଳେ 5ଟି ବି ଗୁରୁବାର ପଡ଼ି ଯାଇଥାଏ। ତ ସେହି ସବୁ ପ୍ରତି ଗୁରୁବାରରେ ଆପଣଙ୍କର ବର୍ଷକ 12 ମାସ ଯେତିକି ବି ଗୁରୁବାର ରହିଲା ତ ପ୍ରତି ଗୁରୁବାରରେ ଆମେ ଘରେ ମା ଲକ୍ଷ୍ମୀଙ୍କୁ କେମିତି ପୂଜା କରିବା ବା ଘର ଠାକୁରଙ୍କୁ କେମିତି ପୂଜା କରିବା। ଦେଖନ୍ତୁ ଆପଣ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ତ ଯେମିତି ଆପଣ ଯେମିତି ପଞ୍ଚ ଉପଚାର ବିଧିରେ ଯେମିତି ମାଙ୍କୁ ପୂଜା କରିବା କଥା କି ସବୁ ଠାକୁର ଆପଣଙ୍କ ଘରେ ଯାହା ବି ଠାକୁର ଅଛନ୍ତି ଦେବତା ଦେବୀ ଅଛନ୍ତି ଦେବଦେବୀ ଅଛନ୍ତି ତ ଆପଣ ପୂଜା କରିପାରିବେ ପଞ୍ଚ ଉପଚାର ବିଧିରେ। କିନ୍ତୁ ଗୁରୁବାର ଦିନ ଟିକେ ନୀତି ନିୟମ ପାଳନ କରିବେ। ଯେମିତିକି ଦେଖନ୍ତୁ ଯେହେତୁ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ତ ଆପଣ ଯଦି ପ୍ରତି ଗୁରୁବାର ମାଙ୍କୁ ସେମିତି ପୂଜା କରୁଛନ୍ତି ନା ମା ଆପଣଙ୍କ ପାଖରେ ହିଁ ସବୁବେଳେ ରହିବେ କେବେ ବି ଆପଣଙ୍କ ଠାରୁ ଦୂରେଇ ରହିବେ ନାହିଁ। କେବଳ ତା ଅର୍ଥାତ୍ ନୁହେଁ ଆପଣ ଖାଲି ସୁଦଶା ବ୍ରତ ହେଲା ଖାଲି ସୁଦଶା ବ୍ରତରେ ମାଙ୍କୁ କେବଳ ପୂଜା କରିଦେବେ। ମାଣବସା ଗୁରୁବାର ହେଲା କେବଳ ମାଣବସା ଗୁରୁବାରରେ ପୂଜା କରିଦେବେ। ତ ସେମିତି କେବେ କରିବେନି। ମାଙ୍କୁ ସବୁ ଗୁରୁବାର ପସନ୍ଦ। ଅତି ପ୍ରିୟ ହେଇଗଲା ବେଳକୁ ସୁଦଶା ବ୍ରତ କି ମାଣବସା ଗୁରୁବାର ରହୁଛି। ତେଣୁ ପ୍ରତି ଗୁରୁବାରରେ ମାଙ୍କୁ କିଛି ଟିକେ ଭିନ୍ନ ଉପରେ ପୂଜା କରନ୍ତୁ। ମା ଆପଣଙ୍କୁ ଉପରେ ସବୁବେଳେ ଆଶୀର୍ବାଦ ଆଉ କୃପା ରଖିବେ। ତ ପ୍ରଥମେ ଦେଖନ୍ତୁ ଗୁରୁବାର ଯେହେତୁ ପୂଜା କରୁଛନ୍ତି ଆପଣ ଚେଷ୍ଟା କରନ୍ତୁ ସବୁ ବୁଧବାର ଘର ଟିକେ ଆପଣ ପୋଛିବେ। ଗୋମୟରେ ଟିକେ ପୋଛିଦେବେ। ଗୁରୁବାର ଦିନ ଆପଣ ନିଜର ଯେମିତି ନିତ୍ୟକର୍ମ ସାରିବେ। ଗାଧେଇ ପାଧେଇ ମୁଣ୍ଡ ନ ଧୋଇଲେ ମଧ୍ୟ ଚଳିବ କିନ୍ତୁ ନିଜର ନିତ୍ୟକର୍ମ ସାରିବେ ଗୋଟେ ଶୁଦ୍ଧ ପୋଷାକ ପିନ୍ଧିବେ। ତାପରେ କ'ଣ କରିବେ ଘରେ ଟିକେ ଗଙ୍ଗା ଜଳ ଛିଞ୍ଚିଦେବେ। ଦେଖନ୍ତୁ ସବୁବେଳେ ମାନେ ନୁହେଁ ଯେ ସବୁବେଳେ ଘରଟି ଶୁଦ୍ଧ ହେଇକରି ରହିଥାଏ। କେତେବେଳେ ଅଶୁଦ୍ଧ ହେଇଯାଇଥାଏ ଆମ ଜଣାତରେ ଅଜାଣତରେ। ତେଣୁ ଟିକେ ଗଙ୍ଗା ଜଳ ଛିଞ୍ଚିଦେଲେ ନା ପରିବେଶଟା ପୁରା ଶୁଦ୍ଧ ହେଇଯାଇଥାଏ। ତ ତେଣୁ ଟିକେ ଘର ସାରା ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଯୋଉଟା ଠାକୁର ଘର ଆପଣଙ୍କର ହେଇଥିବ ଠାକୁର ଘର ମଧ୍ୟ ଗଙ୍ଗା ଜଳ ଛିଞ୍ଚି ଦେବେ। ଆପଣଙ୍କ ଉପରେ ମଧ୍ୟ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ପ୍ରଥମେ କ'ଣ କରିବେ କଳସ ସ୍ଥାପନା କରିବେ। ତା ପୂର୍ବ ଦିନରୁ ଆପଣ ଚାହିଁବେ ଯଦି ସନ୍ଧ୍ୟାବେଳୁ ଠାକୁରଙ୍କର ବାସନ ଯେତିକି ଅଛି ମଜା ଧୁଆ କରି ରଖିପାରିବେ। ତ ପ୍ରଥମେ କ'ଣ ହେଉଛି କଳସ ସ୍ଥାପନା କରିବେ। କଳସ ସ୍ଥାପନା କେମିତି କରିବେ ଆପଣ ଅଭଙ୍ଗା ଚାଉଳ ବା ଅକ୍ଷତ ନେବେ। ଗୋଟେ କୁମ୍ଭରେ ପାଣି ଦେବେ ତାର ମୁହଁ ପର୍ଯ୍ୟନ୍ତ। ସେଥିରେ ଗଙ୍ଗା ଜଳ ଟିକେ ଗୁଆ ଚନ୍ଦନ ଅଗୁରୁ ପଇସା ମଧ୍ୟ ଆପଣ ପକେଇ ପାରିବେ। ତ ଏଇସବୁ ପକେଇ ସାରିଲା ପରେ ସେଥିରେ ଆମ୍ବ ଡାଳ 5, 7, 9 ଏହିପରି ଭାବରେ ଆପଣ ଆମ୍ବ ଡାଳ ଦୁବ ବରକୋଳି ପତ୍ର ନେବେ। ସେଥିରେ ଆପଣ ପଇଡ଼ ବା ନଡ଼ିଆ ଦେଇପାରିବେ। ତ ଆପଣଙ୍କର ଯଦି ପଇଡ଼ ଦେବାକୁ ଚାହୁଁଛନ୍ତି ତ ପଇଡ଼ ଦେବେ। ଯଦି ନଡ଼ିଆ ଦେବା ପାଇଁ ଚାହୁଁଛନ୍ତି ତ ନଡ଼ିଆ ଦେବେ। ତାପରେ ଆପଣ ସାଲୁକନା ଦେବେ। ସାଲୁକନା ଯଦି ନାହିଁ ରକ୍ଷାସୂତ୍ର ମଧ୍ୟ ଦେଇପାରିବେ। ତାପରେ ଫୁଲ ଚନ୍ଦନ ସିନ୍ଦୁର ଦେବେ। ଚନ୍ଦନ ସିନ୍ଦୁର ସେ କୁମ୍ଭରେ ଦେବେ। ତା ସହିତ ନଡ଼ିଆ ବା ପଇଡ଼ରେ ଦେବେ। ତା ସହିତ ଯେଉଁ ଆପଣ ଆମ୍ବପତ୍ର ଅଛି ସବୁ ଆମ୍ବପତ୍ରରେ ଆପଣ ଚନ୍ଦନ ସିନ୍ଦୁର ଦେବେ। ତାପରେ ଫୁଲ ଅର୍ପଣ କରିବେ। ଦେଖନ୍ତୁ ଆପଣ ଯେଉଁ ପଇଡ଼ ବା ନଡ଼ିଆ ମାନେ ଦେଲେ ସେ କଳସରେ ସେଟା ପ୍ରତି ଗୁରୁବାରରେ ଚେଞ୍ଜ କରିବା ଦରକାର ନାହିଁ। ଯେତେବେଳେ ପଇଡ଼ ବା ନଡ଼ିଆ ପଇଡ଼ଟା ଶୁଖିଗଲା କି ନଡ଼ିଆରେ ଆଉ ପାଣି ବାଜିବ ନାହିଁ ପାଣି ଶୁଭିବ ନାହିଁ ସେତେବେଳେ ଆପଣ ସେ ନଡ଼ିଆଟା ଚେଞ୍ଜ କରିପାରିବେ କିମ୍ବା ପଇଡ଼ଟା ଚେଞ୍ଜ କରିପାରିବେ। କିନ୍ତୁ ପ୍ରତି ଗୁରୁବାର ଆପଣ ପାଣି ଚେଞ୍ଜ କରିବେ ଆଉ ପାଣି ଚେଞ୍ଜ କରିବେ ଆମ୍ବ ଡାଳ ଦୁବ ବରକୋଳି ପତ୍ର ସେସବୁ ଚେଞ୍ଜ ହେବ। ଫୁଲ ତ ଆପଣଙ୍କ ଡେଲି ଚେଞ୍ଜ ହୁଏ। ଆଉ ସେ ଚାଉଳ ଅକ୍ଷତ ମଧ୍ୟ ଚେଞ୍ଜ କରିବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି କଳସ ପ୍ରତି ଗୁରୁବାର ଚେଞ୍ଜ କରିପାରୁନାହାନ୍ତି ଆଜି କିଛି ବ୍ୟସ୍ତତା ଭିତରେ ଅଛନ୍ତି ତାହେଲେ ଆପଣ କ'ଣ କରିବେ ତ ଯଦି ଆପଣ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି ତାହେଲେ ଆପଣ କ'ଣ କରିବେ ସେ କଳସରେ ଆପଣ ଚେଞ୍ଜ ନ କଲେ ମଧ୍ୟ ପାଣି ଟିକେ ଦେଇଦେବେ। ଠିକ୍ ଅଛି। ଗଙ୍ଗା ଜଳ ପାଣି ମିଶାଇ ଆପଣ ସେ ପାଣି ଦେଇଦେବେ। ଯଦି ଆପଣଙ୍କ ପାଖେ ସମୟ ଅଛି ତ ଆପଣ ଚେଷ୍ଟା କରନ୍ତୁ ପ୍ରତି ଗୁରୁବାର କଳସ ପାଣିଟା ଚେଞ୍ଜ କରିବା ପାଇଁ। ଠିକ୍ ଅଛି। ତାପରେ କ'ଣ କରିବେ ମା ଲକ୍ଷ୍ମୀଙ୍କର ଆପଣ ଯଦି ଫଟୋ ଅଛି କି ପ୍ରତିମା ଅଛି ଯାହା ବି ଆପଣଙ୍କ ପାଖରେ ଅଛି ମା ଲକ୍ଷ୍ମୀଙ୍କର ତା ସହିତ ଯଦି ପ୍ରଭୁ ନାରାୟଣଙ୍କର ବି ଅଛି ତାଙ୍କୁ ଟିକେ ହଳଦୀ ପାଣି ବା ହଳଦୀ ବଟା ହେଲା କି ହଳଦୀ ଗୁଣ୍ଡରେ ଆପଣ ଟିକେ ପାଣି ମିଶାଇ ସେ ବଟା ଆଉ ଅଁଳା ରସ ଯଦି ଅଛି କି ଅଁଳା ଗୁଣ୍ଡ ମଧ୍ୟ ଅଛି ଅଁଳା ପତ୍ରର ଗୁଣ୍ଡ ତ ତାକୁ ମିଶାଇ ମାଆଙ୍କୁ ଟିକେ କ'ଣ କରିବେ ଲେପ ଦେବେ ପ୍ରଭୁଙ୍କୁ ଟିକେ ଲେପ ଦେବେ। ତାପରେ ତାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଇଦେବେ।
शुद्ध जल स्नान कर सारा वस्त्र अर्पण करेंगे, चंदन सिंदूर अर्पण करेंगे। तापर एबे कौन करेंगे, आपन जहाँ भी घर ठाकुर अच्छा घर ठाकुर उपर टे गंगा जल छिंची देवे। तापर दीप लगेबे, दीपर फूल चंदन सिंदूर अर्पण करेंगे। तापर सबू ठाकुर को आपण ता सहित महालक्ष्मी प्रभु नारायण को मध्य फूल अर्पण करेंगे। फूल अर्पण कले माँ को से दिन आप अँला पत्र अर्पण करेंगे। गुरुवार दिन माँ को अँला पत्र अर्पण कले माने माँ बहुत प्रसन्न होता है। तो अँला पत्र अर्पण करेंगे। प्रभु को आप तुलसी पत्र अर्पण करेंगे। तापर चंदन सिंदूर सबू ठाकुर को आप अर्पण करेंगे, धूप लगे, तापर नैवेद्य आप लगे। नैवेद्य देखो गुरुवार आपण उपर डिपेंड कर जो नॉर्मल भोग लगाती, मिश्री भोग है कि जहाँ भी भोग आप लगाउछन्ती लगे पारे। जदि आपण पाखे जदि किसी फ्रुट्स अच्छी जमती आपेल है, कदली है, जदि आप घर अच्छी ता पूर्वर आप बाहर करेंगे माँ को से भोग लगे पारे। ता व्यतीत कलश आउ अन्य देवदेवता को लगे पारे। जदि आप नॉर्मल भोग लगाउछन्ती किसी असुविधा नहीं। तापर आपण कौन करेंगे, माँ वृंदावती को पंच उपचार विधि रे पूजा करेंगे। प्रथम जल अर्पण कले, तापर फूल चंदन सिंदूर दीप धूप नैवेद्य अर्पण करेंगे। तापर माँ लक्ष्मी को झुणा और कर्पूर रे आरती करेंगे। आरती कर सारा पर घरे टिके आपण मध्य झुणा और कर्पूर बुलाई देवे। बुलाई देवा द्वारा यदि किसी नकारात्मक शक्ति थाए ना, नकारात्मक शक्ति कम हो जाए, सकारात्मक शक्तिर ऊर्जाटा बढ़ी जाए। झुणा और कर्पूर बास्नार तार निजर गोटे शक्ति रही है, सकारात्मक शक्ति रही है। तेणु ठाकुर घरे बुलेवा व्यतीत आपण कौन करेंगे, चारिआडे घर सारा मध्य झुणा कर्पूर आरती करेंगे। तापर माँ लक्ष्मीकर जेकोसी बही पाठ आपण करेंगे, जमीक माँ लक्ष्मीकर अष्टकम पाठ करेंगे, लक्ष्मी पुराण पाठ करेंगे। तापर आपण जदि भूल पाई पूजा रे जदि किसी भूल हो जाए आप क्षमा प्रार्थना करेंगे। तो यहीपरि भाव में आप प्रति गुरुवार रे माँ लक्ष्मी को पूजा करेंगे। एमिति पूजा कले माँ लक्ष्मी प्रसन्न होता। माँ लक्ष्मी सबू दुख कष्ट आपणकर नहीं जाइथांती। आशा करछि भिडियोटी आपण मानकु बहुत पसंद आस्तिबो। जदि आछि ताहेले चैनल को जल्दी करी लाइक शेयर सब्सक्राइब कर दियंतु। नमस्कार।